କୁମାର ସେଠୀ, ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା ରାଜା କୁମାର ସିଂହ। ଆମର ସମାଜର ଯେଉଁ ରଜକ ଭାଇମାନଙ୍କର ବିଭିନ୍ନ ସ୍ତର ରହିଛନ୍ତି, ଗାଁ ଗହଳିରେ ତ ବିଭିନ୍ନ ସହର ଗ୍ରାମରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ଦୁର୍ବଳ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ଅନଗ୍ରସର ମଧ୍ୟ ସେମାନେ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅସୁବିଧା ରହିଛନ୍ତି। ସେମାନଙ୍କୁ ସହଯୋଗରେ ହାତ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଆଇନଗତ ସହାୟତା ଦେବା ପାଇଁ ଏବଂ ଯେଉଁଠି ନିଷ୍ପେଷିତ ହେଉଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଗୋଟେ ରଜ ମହାସଂଘର ପରିକଳ୍ପନା କରିଥିଲୁ। ଶ୍ରୀଯୁକ୍ତ ଏହି କମିଟିଟି ଗତ 2023 ମସିହା ଜୁଲାଇ 16 ତାରିଖରେ ଆରମ୍ଭ କରିଥିଲୁ, ତା'ର ଆଜି ବାର୍ଷିକ ପ୍ରଥମ ବାର୍ଷିକ ଉତ୍ସବ। ଏହି ଭିତରେ ଆମେ ଓଡ଼ିଶାର ଅନେକ ଜିଲ୍ଲା ଗସ୍ତ କରି ଆମର ମହାସଂଘକୁ କେମିତି ଆଗକୁ ବଢ଼ିବ ଏବଂ ସବୁ ଜିଲ୍ଲାମାନଙ୍କର ଏହାର ପ୍ରସାର ଲାଭ କରିବ ଏବଂ ସମସ୍ତଙ୍କ ସହଯୋଗ ନେଇକରି ସବୁ ଜିଲ୍ଲାରେ ଆମର ସଂଘ ପ୍ରତିଷ୍ଠା କରିବ, ଶାଖା ପ୍ରତିଷ୍ଠା କରିବ ଏବଂ ସବୁ ଜିଲ୍ଲାରେ ଆମର ଗରିବ ଶୋଷିତ ଏବଂ ଦୁର୍ବଳ ବର୍ଗରେ ଯେଉଁମାନେ ଆମ ରଜ ସମାଜରେ ଅଛନ୍ତି ସେମାନଙ୍କୁ କେମିତି ଉଚିତ ଶିକ୍ଷା ପାଇପାରିବେ ଏବଂ ଆଇନଗତ ସହାୟତା ପାଇପାରିବେ ଆମେ ସେଥିପାଇଁ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ସେହିପରି ସେମାନଙ୍କର ଲକ୍ଷ୍ୟ ଆମର ଲକ୍ଷ୍ୟ ସାଧନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ମୁଁ ଅଭିମନ୍ୟୁ ସେଠୀ। ଅଲ୍ ଓଡ଼ିଶା ରଜକ ସଂଘ ଭୁବନେଶ୍ୱରରେ ଯେଉଁ ସ୍ଥାପନ କରାଯାଇଛି, ମୁଁ ତା'ର ସାଂସ୍କୃତିକ ସମ୍ପାଦକ ଅଛି। ମୋ ପାଖରେ ଯିଏ ଅଛନ୍ତି, ମୋ ବାମପଟରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ଆମର ଉପସଭାପତି ଅଛନ୍ତି, ଶ୍ରୀଯୁକ୍ତ ମିହିର ସେଠୀ ମହୋଦୟ। ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଠିକ୍ ଆଜିକୁ ବର୍ଷେ ହୋଇଗଲା, ଆମ ଲକ୍ଷ୍ୟ ହେଉଛି ଆମ ରଜକ ସମ୍ପ୍ରଦାୟର ଉନ୍ନତି କରିବା, ସାମାଜିକ ନ୍ୟାୟ ଆନ୍ଦୋଳନ ପାଇଁ ସଂଗ୍ରାମ କରିବା, ଆମ ଲୋକମାନଙ୍କର ସାମ୍ବିଧାନିକ ଅଧିକାର ଯେମିତି କେଉଁଠି କ୍ଷୁର୍ଣ୍ଣ ନ ହୁଏ ସେଥିପ୍ରତି ସଜାଗ ରହିବା। ଆଉ ସେଥିପାଇଁକି ଆମେ ବିଶେଷ ଭାବରେ ଆଉ ଯେଉଁଠି କିଛି ଜାତିଆଣ ମନୋଭାବକୁ ନେଇକି କିଛି ଘଟଣା ଘଟୁଛି, ଯେଉଁଠି ଆମ ଲୋକମାନେ ନିର୍ଯାତିତ ହେଉଛନ୍ତି ବୋଲି ଆମେ ଖବର ପାଉଛୁ, ଆମେ ସେଠି ସଂଗଠନ ତରଫରୁ ଯାଇ ପହଞ୍ଚୁଛୁ ଏବଂ ତାକୁ ସହଯୋଗର ହାତ ବଢ଼ାଇଛୁ। ଖୁବ୍ ନିକଟରେ ଆମେ କେନ୍ଦ୍ରାପଡ଼ା ରାଜନଗର ନିକଟସ୍ଥ ଓକିଲପାଳ ଗାଁରେ ଆମ ସମ୍ପ୍ରଦାୟ ଜଣେ ଲୋକକୁ ବିସ୍ଥାପିତ କରିବା ପାଇଁ ଗାଁ ଲୋକମାନେ ଜବରଦସ୍ତ କରୁଥିଲେ। ସେ ଆଜିକୁ 30 ବର୍ଷ ଧରି ସେ ଗାଁରେ ରହିଆସୁଛନ୍ତି। ଗୋଟେ ମନ୍ଦିର ତିଆରି କରିବା ପାଇଁ ତାଙ୍କୁ ସେମାନେ କହୁଥିଲେ, ତୁମେ ଏ ଗାଁ ଛାଡ଼ିକି ଅଲଗା ଜାଗାରେ କେଉଁଠି ରୁହ। ତ ଆମେ ଯେତେବେଳେ ଖବର ପାଇଲୁ ତାଙ୍କ ସାମ୍ବିଧାନିକ ଅଧିକାର ଏବଂ ତାଙ୍କ ସାମାଜିକ ଅଧିକାର କ୍ଷୁର୍ଣ୍ଣ ହେଉଛି, ଆମେ ସେଠି ପହଞ୍ଚିଥିଲୁ ଆମ ମହାସଂଘ ତରଫରୁ ଏବଂ ସହଯୋଗ ପାଇଲା ପରେ ସେ ଆଜି ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ଅଧିକାର କ୍ଷୁର୍ଣ୍ଣ ହେବା ଜାଗାରେ ବଜାୟ ରହିଛି, ସେଥିପାଇଁ ଆମ ସଂଗଠନ ବହୁତ ଖୁସି। ମୁଁ ଡକ୍ଟର ମିହିର ରଞ୍ଜନ ସେଠୀ। ମୁଁ ଅଲ୍ ଓଡ଼ିଶା ରଜକ ମହାସଂଘର ଭାଇସ୍ ପ୍ରେସିଡ଼େଣ୍ଟ ଅଛି। ଅଲ୍ ଓଡ଼ିଶା ରଜକ ମହାସଂଘ ଆଜି ଏଇ ଦିନରେ ଜୁଲାଇ 16 ତାରିଖରେ ଜନ୍ମ ନେଇଥିଲା। ଆଜି ତା'ର ଆନିଭର୍ସରୀ ବାର୍ଷିକ ଉତ୍ସବ ଆମେ ପାଳନ କଲୁ। ଅଲ୍ ଓଡ଼ିଶା ରଜକ ମହାସଂଘ ହେଉଛି ଗୋଟେ ଷ୍ଟେଟ୍ ଲେବୁଲ୍ ଅର୍ଗାନାଇଜେସନ୍। ଆମେ 30 ଜିଲ୍ଲାର ସବୁ ଯେତେକ ରଜକ ଭାଇମାନେ ଅଛନ୍ତି, ଯେତେକ ସଂଗଠନ ଅଛି, ଆମେ ମଧ୍ୟ ବହୁତ ଜିଲ୍ଲାରେ ଯାଇ ମିଟିଂ କରିସାରିଛୁ ଏବଂ ଏଇ ରଜକ ସମାଜ ଯେଉଁ ସମସ୍ୟା ଅଛି, ଯେଉଁମାନେ ଆଟ୍ରୋସିଟିର ଶିକାର ହେଉଛନ୍ତି, ତାଙ୍କର ଅଧିକାର କ୍ଷୁର୍ଣ୍ଣ ହେଉଛି, ସେଥିପାଇଁ ଏ ସଂଗଠନ ସଚେତନ ରହିବ, ସେମାନଙ୍କୁ ସାହାଯ୍ୟ କରିବ, ସେଥିପାଇଁ ଏ ସଂଗଠନ କରାହୋଇଛି। ଆମର ରଜକମାନଙ୍କର ଯେଉଁଠି ଅତ୍ୟାଚାର ହେଉଛି ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ ଆମ ସଂଗଠନ ତରଫରୁ, ଏବଂ ଯେଉଁ ପିଲାମାନେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ, ଏବଂ ଅନ୍ୟାନ୍ୟ ଯେଉଁ ଆମର ସାମ୍ବିଧାନିକ ସବୁ ଅଧିକାର ଅଛି ସେଇଟା ସବୁ ରିଜର୍ଭେସନ୍ଠୁ ଆରମ୍ଭ କରି ଆହୁରି ବହୁତ ଜିନିଷ ଅଛି, ସେଇଟା ଯେଉଁଟା ଆମର ଅଧିକାର କ୍ଷୁର୍ଣ୍ଣ କରାହେଉଛି, ସେଥିପାଇଁ ମଧ୍ୟ ଅନ୍ୟ ଦଳିତ ସଂଗଠନ ସହ ମିଶିକରି ଅଲ୍ ଓଡ଼ିଶା ରଜକ ମହାସଂଘ ଏଇଟା ଲଢ଼େଇ କରିବ, ଲଢ଼େଇ ଜାରି ରଖିବ। ହେଉଛି ରଜକ ମହାସଂଘ ଗୋଟିଏ ବର୍ଷ ପୂର୍ବରୁ ସୃଷ୍ଟି ହୋଇଥିଲା, ପ୍ରତିଷ୍ଠା ହୋଇଥିଲା ଏବଂ ରେଜିଷ୍ଟ୍ରେସନ୍ କରିକି ଏକ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସମାଜର ଉନ୍ନତି ପାଇଁ, ରଜକ ସମାଜର ଉତ୍ଥାନ ପାଇଁ। ଅସତ୍ୟ ପଥ ତ୍ୟାଗ କରି ସତ୍ପଥ
স্থাপকতা বজায় রাখতে চাচ্ছেন
ତାହେଲେ ଏ ସମାଜରୁ ଆପଣମାନେ ମୃତ୍ୟୁରୁ ଅମୃତତ୍ଵ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତୁ, ଯାହା ଆମର ମହାମାନବମାନେ ମନୀଷୀମାନେ ଦୂରଦ୍ରଷ୍ଟାମାନେ ଆମକୁ ଶିଖେଇ ନେଇ ଯାଇଛନ୍ତି। ତେଣୁ